ଇଏ ହେଉଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଖଲ୍ଲିକୋଟ ଏନ୍ଏସିର ଲକଡାଉନର ଦୃଶ୍ୟ ଦେଖନ୍ତୁ ଟିକେ। ଆଉ ଇମର୍ଜେନ୍ସି ମେଡ଼ିକାଲ କେସ୍ ପଡ଼ିଲେ ହିଁ ଆସନ୍ତି ଆମର ମେଡ଼ିକାଲକୁ। ଆଉ ଖଲ୍ଲିକୋଟ ଏନ୍ଏସିର ସବୁ ରାସ୍ତାରେ ହିଁ ଗେଟ୍ କରାଯାଇଛି। ଦେଖନ୍ତୁ ଇଏ ହେଉଛି ଆମର ମେଡ଼ିକାଲର ରାସ୍ତା ମେଡ଼ିକାଲ ଯିବା ପାଇଁ। ଇଏ ଆମର ହେଉଛି ବସ୍ ଷ୍ଟାଣ୍ଡ ଖଲ୍ଲିକୋଟ ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ ଦେଖନ୍ତୁ ଟିକେ। ଘରୁ ବାହାରିଲା ବେଳେ ମାସ୍କ ପିନ୍ଧିକିରି ବାହାରନ୍ତୁ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ମେଡ଼ିକାଲକୁ ଇମର୍ଜେନ୍ସି କେସ୍ ଯିବା ପାଇଁ ଏପଟେ ରାସ୍ତା ଦେଖନ୍ତୁ। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।